ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଜମା ଯିବିନି। ହ୍ୟାଲୋ, ତୁ ଯଦି ଶାଶୁ ଘରକୁ ଯିବୁ ତାହେଲେ ପର ଘଇତାକୁ ଘଇତା କରିବ କିଏ? ରୋଡ ମଝିରେ ମାଡ଼ ଖାଇବ କିଏ? ସାରା ଓଡ଼ିଶାବାସୀ ଜାଣିଛନ୍ତି ତୁ କେମିତି ସୁଟିଂରେ ଯାଉ, ଫିଲ୍ମରେ ଯାଉ। ସୁଟିଂରେ ଯାଇକିରି ରାସ୍ତାଘାଟରେ ଚୁଟି ଟଣାଟଣି କରି ମାଡ଼ଟା ଖାଉ। ମାଡ଼ ଖାଇଲା ପରେ ଆଲୋ ବୋଉଲୋ ବାପାଲୋ ରଡ଼ିଟା କେମିତି ଆଣୁ, ସେଇଟା ବି ସାରା ଓଡ଼ିଶାବାସୀ ଦେଖିଛନ୍ତି। गजब बेइज्जती है। Hi friends, welcome to my YouTube channel. ଚାଲୁ ଚାଲୁ ସଂସ୍ଥା ଚାଲୁ। ମତେ ମୁଁ ନିଜକୁ ବହୁତ ପସନ୍ଦ କରୁଛି। ମତେ କୋଉ ପୁଅ ଫୁଅ ଏବେ ଦରକାର ବି ନାହାନ୍ତି ପସନ୍ଦ କରି। ଆମେ ବୁଝିପାରୁଛୁ ତମର ଦୁଃଖଟା କ'ଣ। I, ତମେ ଯୋଉଭଳିଆ ମାଡ଼ ଖାଇଛ, ତମେ ଆଉ କ'ଣ ପର ଘଇତା ଉପରେ ଆଖି ପକେଇବ? ସେଇ ଦିନଠାରୁ ମତେ ଲାଗୁଛି ସେ ମାଡ଼ଟା ଆଜି ପର୍ଯ୍ୟନ୍ତ ତମେ ଭୁଲିନ। ସେଥିପାଇଁ କହୁଛ ନାଇଁ ମୋର କୋଉ ପୁଅ ପ୍ରତି ଇଣ୍ଟରେଷ୍ଟ ନାହିଁ। ଆଉ ତମେ ହଜାର ଜାଗାରୁ ହଜାର ଟଙ୍କାକୁ ଛାଡ଼ିକି ଆସିଲା ପରେ ଆଉ କୋଉଠି ଯେ ଇଣ୍ଟରେଷ୍ଟ ରହିବ ଯେ ତମେ କୋଉ ପୁଅ ପ୍ରତି ଇଣ୍ଟରେଷ୍ଟ କରିବ? ମୁଁ ସେଲ୍ଫ ଲଭ୍। ତମେ ସେଇ ସେଲ୍ଫ ଲଭରେ ରହିଯାଅ। ନହେଲେ ଯଦି ଆଉ କୋଉଠି ଯାଇକି ଖେଳ କଲ, କାହା ସ୍ତ୍ରୀ କାହା ମାଇକିନା ଏମିତି ଗୋଟେଇ ଗୋଟେଇ ବାଡ଼େଇବେ, ତମର ବାପା ବାହାଘର କଥା ମନେ ପକେଇଦେବେ। ତେଣୁକରି ତମେ କାହାକୁ ବାହାସାହା ନ ହେଇ ସେଇ ସେଲ୍ଫ ଲଭରେ ରୁହ। ତା ଅର୍ଥାତ୍ ତମେ ହିମାଳୟ ନହେଲେ ପଳେଇ ଯାଅ, ସେଠି ଟିକେ ମାଳି ଜପ କରି। ବାବୁସାନଙ୍କୁ ସେମିତି ସବୁ ଶୁଭେଚ୍ଛା ଜଣାଇ। କିଏ? ବାବୁସାନଙ୍କୁ। କିଏ? ବାବୁସାନ ଅଭିନେତା। ଦେଖ, ଏଠି ମିଡ଼ିଆ ଭାଇ ଜଣଙ୍କୁ ମାନିବାକୁ ପଡ଼ିବ। ଆରେ ଭାଇ, ତମେ କାହାକୁ କୋଉ କଥା ପଚାରୁଛ? I, ତମେ ଯଦି ପ୍ରକୃତି ମିଶ୍ରକୁ ପଚାରିବ ତମେ ବାବୁସାନଙ୍କୁ ଶୁଭେଚ୍ଛା ଜଣାଇଥିଲ, ସେ ତାର କ'ଣ ଆନ୍ସରଟା ଦେବେ ତମେ କ'ଣ ଜାଣିନ? ବାବୁସାନଙ୍କୁ ସେମିତି ସବୁ ଶୁଭେଚ୍ଛା ଜଣାଇ। କିଏ? ବାବୁସାନ। ଇଏ ଏଠି କହିଲାଣି ବାବୁସାନ କିଏ ମୁଁ ଜାଣିନି। ଆ, କଥାରେ ଅଛି ପରା, ମାଡ଼ଙ୍କୁ ମହାଦେବଙ୍କର ଡର। ଆ, ଯୋଉ ମାଡ଼ ରାସ୍ତାଘାଟରେ ହେଇଛି, ଆ ସେ ମ୍ୟାଡ଼ାମ କ'ଣ ସେ କଥା ଭୁଲିଥିବେ? ଆ ସେଥିପାଇଁ ପରା କହୁଛନ୍ତି କିଏ ମୁଁ ଜାଣିନି। ଆଚ୍ଛା, ଯଦି ଜାଣିନ ତାହେଲେ ଏଇଟା କ'ଣ? କାନ୍ଦୁଛୁ କାହିଁକି? କାରଣ ମତେ କାଟୁଛି ବହୁତ ଜୋରେ। कैसा लेते फिर टपा टप टपा टप। ଆପଣଙ୍କର ବିବାଦକୁ ସମସ୍ତେ ଭଲ ପାଆନ୍ତି, ସବୁ ଦର୍ଶକ। ଭଲ ପାଆନ୍ତିନି, ଏନ୍ଜୟ କରନ୍ତି। ପୁରୁଣା ପାଠର ଆଲୋଚନା କରି କ'ଣ ମିଳିବ? ଭାଇମାନେ, ଏଇଟା ଭଲ କଥା। ପୁରୁଣା ପାଠର ଆଲୋଚନା କଲେ ସେଥିରୁ କ'ଣ ମିଳିବ? କିନ୍ତୁ ପୁରୁଣା ଜିନିଷରୁ ଭାରି ରସ ମିଳିବ। ସେଥିପାଇଁ ତମର ପୁରୁଣା ଜିନିଷ ଉପରେ ଭାରି ଲୋଭ। ତୁ ତ ଯୋଉ ବାଳ ହିରୋଇନଟା, ତୋର ଖାଲି ଚେକ୍ କରିବେ ତୁ କୋଉଠି କ'ଣ ଛୋଡ଼ିଲୁ। I, ତୁ ଯଦି ଚେକ୍ କରିବେ ତୋର ତୋର ବା 1000 ଟଙ୍କା ସହ ଲଫଡ଼ା ବାହାରିବ, କେତେ ଜାଗାରେ ମାଡ଼ ଖାଇଥିବୁ ସେଇଟା ବାହାରିବ। କାହାର କ'ଣ କିଛି କାମ ନାହିଁ? ତୁ କୋଉଠି ମାଡ଼ ଖାଇଲୁ, କୋଉ ଟୋକା ଧରି ବୁଲିଲୁ, ଏଇ ଜିନିଷଟା ତୋର ଚେକ୍ କରିବେ। ମୁଁ ପ୍ରତୀକ୍ଷା ଦେଖିଛି, ମତେ ବହୁତ ପସନ୍ଦ ପ୍ରତୀକ୍ଷା। ଦେଖ, ଭାଇ ଏଠି ପଚାରିଲେ, ଆଚ୍ଛା ମ୍ୟାଡ଼ାମ, ଆପଣ ପ୍ରତୀକ୍ଷା ଦେଖିଛନ୍ତି? ହଁ, ବହୁତ ବଢ଼ିଆ ଫିଲ୍ମ ହେଇଛି। ତାପରେ ଦେଖିବା ଭାଇ ଆମର କ'ଣ ପଚାରୁ। ଦମନ ଦେଖିନା? ନା, ଦେଖିନି। ଦେଖିବାକୁ ଇଚ୍ଛା ନାହିଁ ଦମନ? ସେଇଟା ମୁଁ ଆପଣଙ୍କୁ କାହିଁ କହିବି? ଦେଖ, ଭାଇ ଯେତେବେଳେ ପଚାରିଲେ ଆପଣ ଦମନ ଦେଖିଛନ୍ତି, ନାଇଁ ମୁଁ କାହିଁ ଆପଣଙ୍କୁ କହିବି। ଆଚ୍ଛା, ପ୍ରତୀକ୍ଷାଟା କେମିତି କହିଲେ? ନାଇଁ, ମୋତେ ଲାଗୁଛି ସେଦିନର ମାଡ଼ଟା ଆଜି ପର୍ଯ୍ୟନ୍ତ ପ୍ରକୃତି ମ୍ୟାଡ଼ାମ ଭୁଲି ନାହାନ୍ତି। ସେଥିପାଇଁ କାଳେ ଯଦି ଯାଇଥାନ୍ତେ ଲୁଚି ଛପି ଦେଖିବା ପାଇଁ, କାଳେ କୋଉଠି ବାବୁସାନ ସ୍ତ୍ରୀ ଛକିକି ଥିବ, ବହେ ସେକିବ। ଦେଖିଲେ ତା ପୂର୍ବରୁ ଦମନ ନାଇଁ, ଆସିଥିଲା। ମତେ ସୁଯୋଗ ମିଳିନି ଆକ୍ଚୁଆଲି। ମୁଁ ଦେଖିନି ଆଉ ମତେ ଟାଇମ୍ ହେଇନି ଆକ୍ଚୁଆଲି ଦେଖିବା ପାଇଁ। ତୁ ତ ବାଳ ଛୋଡ଼ୁଛୁ ତ ତତେ ସୁଯୋଗ ମିଳିଲାନି, ଟାଇମ୍ ହେଲାନି। ଆଉ ତୁ ଯୋଉ ତାକଥେଇ ତାକଥେଇ କଲାବେଳକୁ ତୋର ତ ଭାରି ଟାଇମ୍ ଅଛି। ପର ଘଇତାକୁ ଧରିକି ବୁଲିଲା ବେଳକୁ ତ ଟାଇମ୍ ଥିଲା। ଆଜି କେମିତି ତୋ ପାଖରେ ଟାଇମ୍ ନାହିଁ ନା ସରିଗଲା? ଖତମ। କିନ୍ତୁ ଆମର ଇଣ୍ଡଷ୍ଟ୍ରିର ନାଁ ଆଗକୁ ବଢୁଛି, it's very nice. But ଆପଣ ଏଠି କଫି ସପ୍ ପାଇଁ ଆସିଛନ୍ତି। ହଁ, ଆମ ମୁଁ କଫି ଫିଲ୍ମକୁ ସପ୍ bless ହଁ, ମୁଁ କରନ୍ତୁ। କହୁଛି କଫି। ଏତେ କଷ୍ଟ କରି ଡାକିଛନ୍ତି ତାଙ୍କର କଫି ସପ ବାଳ ସହ ଫିଲ୍ମଟା ପ୍ରମୋସନ କରିବା ପାଇଁ। ଆ ତମେ ଏଠି ଦମନ ପ୍ରତୀକ୍ଷା ବିଷୟରେ ଡିସ୍କସ୍ କଲେ ଆରେ ଆମକୁ କେତେ ଜୋର ହଟ୍ ହେଉଛି ଦେଖୁଛ ଏଠି। ସେୟା କହିଲାଣି, ଏ ତମେ ଆମ ଫିଲ୍ମ ପ୍ରମୋସନ କରିବାକୁ ଆଇଛ ନା ଦମନ ପ୍ରତୀକ୍ଷା ବିଷୟରେ ପ୍ରମୋସନ କରିବାକୁ ଆଇଛ ଏଠିକି?